ଛୁଚି ଯା କୋଜୁ ଛି ଅସଲି ଦିବାଲୀ ଦିବାଲୀ ଦିନ ଯୋ ଗୁଡେ ଆଲୋକର ପର୍ବ ଦୀପାବଳିରେ ଯୋ ଖବର ଆସି ପହଞ୍ଚିଲା ସମସ୍ତଙ୍କ ସ୍ତବ୍ଧ କରିଦେଇଥିଲା ସମସ୍ତେ ଚିନ୍ତାରେ ଥିଲେ ଦେଖନ୍ତୁ ଆଜି କିନ୍ତୁ ସେ ମୁକ୍ତିର ଆନନ୍ଦ ସେ ଅପେକ୍ଷାର ଅନ୍ତ ଘଟିଛି ସମସ୍ତେ ବେଶ ଖୁସି ଅଛନ୍ତି ତ ତପନ ମଣ୍ଡଳଙ୍କ ଗାଁରେ ତାଙ୍କ ପରିବାରରେ ତାଙ୍କ ସାଙ୍ଗସାଥି ବନ୍ଧୁ ପରିଜନ ଭିତରେ କେମିତି ରହିଛି ଖୁସିର ମାହୋଲ ଦେଖନ୍ତୁ ଇଏ ଏକ ଦିବାଲିଆ ମୁହୂର୍ତ୍ତ ଇଏ ପରିବାର ଲୋକଙ୍କ ମଧ୍ୟରେ ଖୁସି ବର୍ତ୍ତମାନ ପରିବାର ନିକଟରେ ବ୍ଲକ ପ୍ରଶାସନ ପାଖରୁ ଆରମ୍ଭ କରି ବିଜେପିର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ତପନ ମଣ୍ଡଳ ଘରେ ପହଞ୍ଚିଛନ୍ତି ସିଧାସଳଖ ଆମ ପାଖରେ ଯୋଉ ରାଜ୍ୟ ସମ୍ପାଦକ ଅଛନ୍ତି ତାଙ୍କ ପାଖରୁ ଆମେ ମତାମତ ନେବା ବର୍ତ୍ତମାନ କଣ କହିବେ ଇଏ ଯୋଉ ଖୁସିର ମୁହୂର୍ତ୍ତ କଣ କେମିତି କଣ ଏହା ଏକ ଅତ୍ୟନ୍ତ ଖୁସିର ମୁହୂର୍ତ୍ତ ଦୀର୍ଘ ସତର ଦିନର ଅପେକ୍ଷା ଆଉ ଉତ୍କଣ୍ଠାର ଆଜି ଅନ୍ତ ଘଟିଛି ଯୋଉ 41 ଜଣ ଶ୍ରମିକ ଟନେଲ ଭିତରେ ଫସିକି ଥିଲେ ତାଙ୍କ ମଧ୍ୟରୁ ପାଖାପାଖି 8 ଜଣ ବୋଧେ ଉଦ୍ଧାର ହେଇସାରିଲେଣି ଭଗବାନ ଜଗନ୍ନାଥଙ୍କ ପାଖରେ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଧନ୍ୟବାଦ ଦେବି ସମସ୍ତେ ସୁରକ୍ଷିତ ଥାନ୍ତୁ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ଥାଉ ଆଜି ମୁଁ ଏହି ଅବସରରେ ତାଙ୍କ ପରିବାରକୁ ଶୁଭେଚ୍ଛା ଜଣାଉଛି ଯେ ତାଙ୍କର ଭଗବାନଙ୍କ ପାଖରେ ଯୋଉ ପ୍ରାର୍ଥନା କରୁଥିଲେ ଭଗବାନ ତାଙ୍କ ପ୍ରାର୍ଥନା ଶୁଣିଛନ୍ତି କିନ୍ତୁ ଆଉ ଗୋଟେ ବି ବିଷୟ ଯେ ଆମ ଅଞ୍ଚଳରୁ ଲୋକ ଯାଇକି ବାହାରେ କାମ କରୁଛନ୍ତି ଆମ ଓଡ଼ିଶାରେ କଣ ତାଙ୍କ ପାଇଁ କିଛି କରିହବ ନାହିଁ ଆମେ ଯଦି ପ୍ରୟାସ କରିବା ନିଶ୍ଚିତ ଭାବରେ ଆମ ମାଟିର ପୁଅ ଆମ ପାଖରେ ରହିବ ତା ବାପା ମାଙ୍କ ପାଖରେ ରହିବ ତା ପରିବାର ପାଖରେ ରହିବ ଇଏ ବି ଏକ ଚିନ୍ତା କରିବାର ବିଷୟ ମୁଁ କୌଣସି ଏକ ରାଜନୈତିକ ରୂପ ଦେବାକୁ ଚାହୁଁନି ମୋର ଏଟା ଗୋଟେ ଅନ୍ତରରୁ କଥା ଓକେ ଠିକ ଅଛି ପ୍ରଶାନ୍ତ କି ଆପଣଙ୍କୁ ଅଟକେଇବି ଏବେ ମୁଁ ସିଧାସଳଖ ଯିବି ମୟୂରଭଞ୍ଜ ଯୋଉଠି ଯିଏ ରହିଛନ୍ତି ଧୀରେନ ନାୟକ ଯୋଉ ଶ୍ରମିକ ଜୟନ୍ତ ଧଡ଼ା ରହିଛନ୍ତି ଆମ ପ୍ରତିନିଧି ତାଙ୍କର ଉଦ୍ଧାର ନେଇ ମଧ୍ୟ ଖବର ଆସି ପହଞ୍ଚୁଛି ଜୟନ୍ତ କିଛି ଖବର ଆସି ପହଞ୍ଚିଲାଣି କି ଧୀରେନଙ୍କ ବିଷୟରେ ତାଙ୍କୁ ଉଦ୍ଧାର ନେଇ ହଁ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇ ବର୍ତ୍ତମାନ ଦେଖନ୍ତୁ ତାଙ୍କ ସ୍ତ୍ରୀ ବର୍ତ୍ତମାନ ଫୋନରେ କଥାବାର୍ତ୍ତା କରୁଛନ୍ତି ତାଙ୍କ ସ୍ତ୍ରୀଙ୍କୁ ପାଖକୁ ଏବେ ଫୋନ ଆସିଛି କ'ଣ କହିବେ କ'ଣ କହିବେ ଭଉଣୀ ଆପଣଙ୍କ ପାଖକୁ ଏବେ ଫୋନ ଆସିଲା କେମିତି ଲାଗୁଛି ଧୀରେନ ବର୍ତ୍ତମାନ ବାହାରିଛନ୍ତି କେମିତି ଲାଗୁଛି କୁହନ୍ତୁ ବହୁତ ଖୁସି ଲାଗୁଛି ମୁଁ କଥା ହେଲି ପରା ଡାକ୍ତର ଘରକୁ ଯିବା କହୁଛନ୍ତି ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଧୀରେନ ଧୀରେନଙ୍କୁ ତାଙ୍କ ସ୍ତ୍ରୀ ପଚାରିଲେ ତମେ କେମିତି ଅଛ ଧୀରେନ କହିଲେ ମୁଁ ଭଲ ଅଛି ମୁଁ ଏବେ ଆମ୍ବୁଲାନ୍ସରେ ବସିବି ଆଉ କ'ଣ କଥା କହିଲେ ଆଉ କିଛି ନାହିଁ ତାଙ୍କ ସହିତ ଦେଖନ୍ତୁ ଧୀରେନଙ୍କ ସହିତ ଆମର ଯେ ବରିଷ୍ଠ ଯେ ବିଜେପିର ଯେ କର୍ମୀ ଯୋଡ଼େଇଛନ୍ତି ସେ କଥା ହଉଛନ୍ତି ଧୀରେନଙ୍କ ସହିତ ଡାଇରେକ୍ଟ ମୁଁ ଧୀରେନ ସାର ସହିତ କଥା ହଉଛି ଏବେ ଆମ୍ବୁଲାନ୍ସ ଭିତରେ ଅଛନ୍ତି ସିଏ ଆଉ ସେ ବହୁତ ଭଲ ଅଛନ୍ତି ସୁସ୍ଥ ଅଛନ୍ତି କିଛି ଅସୁବିଧା ନାହିଁ ଏ ବର୍ତ୍ତମାନ ଧୀରେନ ସାର କଥା ହଉଛି ବର୍ତ୍ତମାନ ସେ ବର୍ତ୍ତମାନ କହୁଛନ୍ତି ମୁଁ ଆମ୍ବୁଲାନ୍ସ ଭିତରେ ବର୍ତ୍ତମାନ ଅଛେ ମୋତେ ଠିକ ଅଛି ଦେହ ହାତ ଠିକ ଅଛି ମୋର କୌଣସି ଅସୁବିଧା ନାହିଁ ଆଉ ଯାହା ବି ହଉ ନିଅନ୍ତୁ କଥା ହଉଛି ତାଙ୍କୁ କଣ କହିବେ କେତେ ସତ ଦିନ କାଳ ରହିଲେ ଅନ୍ଧାରରେ କଣ କହିବେ ହ୍ୟାଲୋ ଭଲେ ଅଛ ଏଇନା ମେଡିକାଲ ଯିବ କଥା ହେଇକି ମନା କରୁଛନ୍ତି ଆଉ କଥା ହେଇକି ଦଉଛନ୍ତି କେମିତି ଥିଲେ ଫୋନ କଟିଯାଇଛି ଯେହେତୁ ଧୀରେନ ଟନେଲ ଭିତରେ ଥିଲେ ତାଙ୍କ ସ୍ତ୍ରୀ ସହିତ ସେ କଥା ହେଲେ ତାଙ୍କ ସ୍ତ୍ରୀ କହୁଛନ୍ତି ବର୍ତ୍ତମାନ କଥା ହେବା ପାଇଁ ମୋତେ ଅଳ୍ପ କଥା ହେବା ପାଇଁ ଡକ୍ଟର କହିଛନ୍ତି ମୁଁ ଅଳ୍ପ ସମୟ କଥା ହେବି କଣ କଥା ହେଲେ କୁହନ୍ତୁ ତମେ କେମିତି ବାହାରିଲ ଭଲ ମୁଁ ଭଲ ବାହାରିଲି ଭଲ ବୋହୁଛନ୍ତି ମୁଁ ଆମ୍ବୁଲାନ୍ସରେ ବସିଛନ୍ତି ବହୁତ ଭଲ ଲାଗୁଛି ଆମେ ସିଧାସଳଖ ତାଙ୍କ ମାଙ୍କ ସହିତ
सहित कथा हवा जे माँ कि बहु मान सतर दिन अखिया अपिया पुह को जगी रही थे पुह के बाहर निश्चित भाव में देखूँ कि भाव में बर्तमान मिठा खिया चली बर्तमान खुशी माँ को कि भाव में मिठा खिया चली। जदि आपण को आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।